ଆଜିର ଏହି ଭିଡ଼ିଓଟି କେଉଁ ହିରୋଇନ୍ ବିଷୟରେ ଆଧାରିତ ଥମିଲ ଦେଖିକି ନିଶ୍ଚୟ ଜାଣିପାରୁଥିବେ। ତାଙ୍କ ନାମ ହେଲା ପ୍ରିୟା ଚୌଧୁରୀ। ଆସନ୍ତୁ ତାଙ୍କ ଫିଲ୍ମ ବିଷୟରେ ଜାଣିବା ଏବଂ କେଉଁ ମସିହାରେ କେତୋଟି ଫିଲ୍ମ ଦେଇ ଷ୍ଟାର୍ଟ। ପ୍ରିୟା ଚୌଧୁରୀ 2009 ଡ୍ରିମ୍ ଗାର୍ଲ ଏବଂ ଅଭିମନ୍ୟୁ ଦୁଇଟି ଚଳଚ୍ଚିତ୍ର ଆସିଥିଲା। 2010 ଆଲ ମୋର କଣ୍ଢେଇ, ଦିଲ ତତେ ଦେଇଛି, ମେଘ ସବାରିରେ ଆସିବ ଫେରି। 2011 ହିରୋ, 22 ପାଚେ ଖେଳିବ ମିନୁ, ଦୋସ୍ତି, ଚାନ୍ଦିନୀ, ଆଇ ମିସ୍ ୟୁ। 2012 ଗୁଡ୍ ବଏ ଗୋଟିଏ ଚଳଚ୍ଚିତ୍ର ଆସିଥିଲା। 2013 ପାରିବେନି କେହି ଅଲଗା କରି, ରୁମ୍ କୁଜମାନା, ମିତ କରିଛି ମୁଁ ଭୂତ ସାଥିରେ। 2014 ତୋ ବାଟ ଚାହିଁଛି ରାତି ସାରା। 2018 ନୋଟ୍ ପେ ଚଟ୍ ଏଟ୍ ଦି 8/11। 2021 ଲାଗେ ପ୍ରେମ ନଜର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଯଦି କୌଣସି ହିରୋ ହିରୋଇନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତେବେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ବନେଇବା ପାଇଁ ଚେଷ୍ଟା କରିବୁ। ଥ୍ୟାଙ୍କ ୟୁ।